ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ଅତି ଭୀଷଣ ରୂପ ନେଉଛି ଗଭୀର ଅବପାତ। ଆଗାମୀ କିଛି ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ କାଲି ସକାଳ ସୁଦ୍ଧା ଏହା ବାତ୍ୟାର ରୂପ ନେଇ ସାରିଥିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏବେ ସୃଷ୍ଟ ବାତ୍ୟାଟି ଏବେ ଘଣ୍ଟାକୁ 25 କିଲୋମିଟର ବେଗରେ ଗତି କରୁଛି ଏବଂ ପାରାଦୀପ ଠାରୁ ଦକ୍ଷିଣରୁ ଦକ୍ଷିଣ ପୂର୍ବ ଦିଗରେ 650 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ଏବେ ଗୋପାଳପୁର ଠାରୁ 530 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଭୀଷଣ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନରେ ପରିଣତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ବଡ଼ ସୂଚନା ଜାରି ହୋଇଛି। ତେବେ ସିଭିୟର ସାଇକ୍ଲୋନରେ ପରିଣତ ହେଲେ ପବନର ବେଗ ବଢ଼ିବା ନେଇ ସମ୍ଭାବନା କରାଯାଇଛି। ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଏବେ ଏବେ କିଛିଟା ବଡ଼ ଅପଡେଟ୍ ଜାରି ହୋଇଛି। ସେପଟେ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ଆକଳନ ପୁଣି ଓଡ଼ିଶାବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏବେ ଆସୁଥିବା ବାତ୍ୟାଟି ଫନି ଭଳି ଭୟଙ୍କର ରହିବ ବୋଲି ସମ୍ଭାବନା କରାଯାଇଛି। ତେବେ ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲା, ବିଶେଷ କରି ଉତ୍ତର ଉପକୂଳ ସମେତ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆସନ୍ତା କାଲିଠାରୁ ଦେଖିବା ପାଇଁ ମିଳିବ। ଏହା ସହ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସହ ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ 5 ତାରିଖ ବେଳକୁ ପୁରୀଠାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଜବାଦ। ତେବେ ବାତ୍ୟା ଜବାଦ ପୁରୀଠାରେ ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ସମୁଦ୍ର ଅଧିକ ଅଶାନ୍ତ ଥିବାରୁ ସ୍ୱାଭାବିକ ଜୁଆରଠାରୁ ପ୍ରାୟ 0.5 ମିଟରରୁ ଅଧିକ ଉଚ୍ଚତାରେ ଜୁଆର ଆସିବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ତେବେ 5 ତାରିଖ ମଧ୍ୟାହ୍ନରେ ଏଇଭଳି ସ୍ଥିତି ଉପକୂଳବର୍ତ୍ତୀ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ଏପଟେ ସମୁଦ୍ର ଉପକୂଳ ଜିଲ୍ଲାଗୁଡ଼ିକରେ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ଏହା ସହ ଆଜି ମଧ୍ୟ ରାଜ୍ୟର ଉପକୂଳବର୍ତ୍ତୀ, ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ବେଗ ବଢ଼ିବା ସହ ଅମାବାସ୍ୟା ଦିନ ହୋଇଥିବାରୁ ଓଡ଼ିଶାର ଉପକୂଳବର୍ତ୍ତୀ ପ୍ରାୟ 2ରୁ 4 ମିଟର ଉଚ୍ଚତାରେ ଜୁଆର ଆସିବା ନେଇ ସମ୍ଭାବନା କରିଛି ଭାରତୀୟ ପାଣିପାଗ ବିଭାଗ। ସେ ନେଇ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ସହ ସ୍ଥିତି ଉପରେ ନଜର ରଖିବା ପାଇଁ ଏସ୍ଆର୍ସି ସୂଚନା ଦେଇଛନ୍ତି। ଏପଟେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ମୁତୟନ କରାଯିବ ବୋଲି ଏସ୍ଆର୍ସି କନଫରେନ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ବାତ୍ୟା ଆସୁଥିବାରୁ ସମସ୍ତଙ୍କୁ ସଚେତନ କରିବା ସହ ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳରେ ପୁଣି ଥରେ ଜଳବନ୍ଦୀ ସମସ୍ୟା ସହ ଫ୍ଲାସ୍ ଫ୍ଲଡର ମଧ୍ୟ ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଆଜି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ସମ୍ଭାବନା କରିଛି ପାଣିପାଗ ବିଭାଗ। ବିଶେଷ କରି ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ କିଛି ସ୍ଥାନରେ 20 ସେଣ୍ଟିମିଟର ଉପରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ପବନର ବେଗ ସମସ୍ତ ଜିଲ୍ଲାମାନଙ୍କରେ 80ରୁ 90 କିଲୋମିଟର ବହିବା ସହ ସମୟ ସମୟ ଏହା 100 କିଲୋମିଟର ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ। ଏହା ସହ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା ସମେତ ଗଜପତି ଜିଲ୍ଲାରେ ମଧ୍ୟ ପବନର ବେଗ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ ଏବଂ ସମୟ ସମୟ ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ସହ ଯାଜପୁର, ଢେଙ୍କାନାଳ, ନୟାଗଡ଼ ସମେତ କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପବନର ବେଗ 35ରୁ 45 କିଲୋମିଟର ବହିବା ସହ ସମୟ ସମୟ 55 କିଲୋମିଟର ଯାଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏପଟେ 5 ତାରିଖ ବେଳକୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ମୟୂରଭଞ୍ଜ, ବାଲେଶ୍ୱର ସମେତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ ଏବଂ ଯାଜପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ କେଉଁଝର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।